नमस्कार मु चेन्नई ठारू वर्तमान जाऊँ कांचीपुर स्थित कामाक्षी माँ को दर्शन करी ता साथरे मो पुओ बहुत जाउछंती एवं मोर स्त्री मध्य जाउछंती आउ अन्यान्य दर्शनीय स्थान देखिबी तेणु आपण माने मध्य मो साथरे आसंतु मो साथे। चेन्नई स्थित पोलाभरम स्टेशन को आसु आम जीवु ए कांचीपुरम माँ कामाक्षी को दर्शन करी फेरी आसू संध्या 5टार पुणी आमर मो साथी मोर स्त्री पुओ आउ बो मध्य जाउछंती आसिले कथबार्ता हबा। आउ मोर स्त्री एवं मोर बड़ पुओ बो सहित कांचीपुरम गलु लोकल ट्रेन जोगे कांचीपुरम रे कामाक्षी माँ को दर्शन कलु ता सहित आमर से कौन कहते एकाम्रेश्वर बार्धक्य राजा विष्णु मंदिर एवं शिव मंदिर एगुड़िक सब दर्शन कलु। यही मंदिर गुड़िक देखिले
ବଡ଼ ଆଶ୍ଚର୍ଯ୍ୟ ଲାଗେ। ପଥରରେ ଏପରି ଖୁଣ୍ଟା ଯାଇଛି, ଚିତ୍ରଗୁଡ଼ିକ ମନମୁଗ୍ଧକର। ମନ୍ଦିରର ଚାରିପାର୍ଶ୍ୱ ବୁଲି ସାରି ସୁନାର ଝିଟିପିଟି ଏବଂ ରୂପାର ଝିଟିପିଟି ଦେଖିଲୁ ଏବଂ ସ୍ପର୍ଶ ମଧ୍ୟ କଲୁ। ପୁରାଣରେ କଥିତ ଅଛି, ଏହି ଝିଟିପିଟିକି ଯଦି ସ୍ପର୍ଶ କରିଥିବା, ଯିଏ ଥରେ ସ୍ପର୍ଶ କରିଥିବ ତାର ଆଉ ବାହାରେ ଥିବା ଝିଟିପିଟି ଯଦି ଦେହରେ ପଡ଼େ କୌଣସି ଦୋଷ ରହିବନି ନାହିଁ। ତେଣୁ ଏହି ଝିଟିପିଟି ଛୁଇଁଥାନ୍ତି। ଆଉ ମନ୍ଦିର ଚାରିପାର୍ଶ୍ୱ ବୁଲିଲୁ, ଚିତ୍ରଗୁଡ଼ିକ ଦେଖିଲୁ। ସେ ଚିତ୍ରଗୁଡ଼ିକ ପଥରରେ ଖୁଣ୍ଟା ହେଇଛି, ଖାଲି ପଥରରେ ତିଆରି। କେଉଁ ଚିତ୍ରକାର ମାନେ କେଉଁ ଆମର ମାନେ କରିଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥାକା। କେଉଁ ପୂର୍ବ କାଳରୁ ହେଇଛି, କେଉଁ ରାଜା କରିଥିଲେ, ଏ ରାଜାଙ୍କ ନାଁଟା ମଣ୍ଡଉନି, କେଉଁ ରାଜା ସେଟା କରିଥିଲେ, ଆମର ଚୋଡ଼ଗଙ୍ଗ ନା ଚୋଡ଼ଗଙ୍ଗ, ଏମିତି ଯେଉଁ ଆନ୍ଧ୍ର ରାଜା ମାନେ କରିଥିଲେ, ବଡ଼ ଭଲ ଅଛି। ଆଉ ଦେଖିବା କଥା। ତେଣୁ ଆସନ୍ତୁ, ଆପଣମାନେ ମଧ୍ୟ ଏହି ମନ୍ଦିର ଦେଖିବେ, ଆଉ ମନର ଲୋଭା ଲିଭେଇ ପାରିବେ ନାହିଁ। ଆସନ୍ତୁ। ଜୟ ଜଗନ୍ନାଥ। ବାବୁ କହିଲା ସିନେମା ଯିବା, ଫିଲ୍ମ ଗଲୁ, ଫିଲ୍ମ ଯାଇକରି ଦେଖିଲୁ, ବଢ଼ିଆ ସୁପର ଫିଲ୍ମ।